ସମ୍ବଲପୁର ରାଉରକେଲା 10 ନମ୍ବର ରେଙ୍ଗାଲି ରୋଡ୍ ସାଲେପଡ଼ା ଆରୁ ରାମାପଡ଼ାର ମୁଖ୍ୟା ଛକ ଇ ରାସ୍ତା ଦେଇକରି ରାଉରକେଲା ଛତିଶଗଡ଼ ରାୟଗଡ଼ ଆଡ଼େ ସବୁଦିନ କେତେ ନେ କେତେ ଗାଡ଼ି ମଟର ଯାଆସ କରୁଛେ। ରାତିନେ ରାସ୍ତାକେ ଦେଖିଲେ ଅବାକ ଲାଗୁଛେ, ଏତକି ଭିଡ଼ ରାସ୍ତାନେ ବି ଷ୍ଟ୍ରିଟ୍ ଲାଇଟ୍ ନେଇ ଲଗାବା। ଷ୍ଟ୍ରିଟ୍ ଲାଇଟ୍ ନେଇ ଥିବାର ଲାଗି ରାସ୍ତା ଏବେ ମରଣଘାଟ ସାଜିଛେ। ତାହେଲେ ବି ଆମର ଯେତେବେଳେ ଆମ ଲୋକବାଗ ଆମର ଛଟା ପଞ୍ଚାୟତର ଏଇଟା ମେନ୍ ଛକ ହେଲା, ଆର ଆମେ ଆପତ୍ତି କରିଥିଲୁ ସେ ଛଟା ପଞ୍ଚାୟତର କିନେ ଲାଇଟ୍ଟେ ଲଗାଯାଉ। ଆଉ ଆମର ଯେ ଆମ କଥା ନେଇ ଶୁଣିକିରି ମାର୍କେଟ୍ ହେଇଥିଲା ଯେ ଶୁଣବାନି ପ୍ରଶାସନଟା ଆଉ ରୋଡ୍ ଟ୍ୟାକ୍ସ ଦୁନିଆ ଭର ନେଉଛେ ଆଉ ଆକ୍ସିଡେଣ୍ଟ ବହୁତ ହଉଛନ୍, ତାହା ବୋଲିକି ଆମର ବହୁତ ଅସୁବିଧା ବି ହେଉଛି ଜାଗା ଲାଗି। ବଡ କଥା ଏଇଟା ଯେ ପ୍ରଶାସନ ଶୁଣିକରି ବି ନେଇ ଶୁଣିଲିଆ ଭଳିଆ ହେଉଛେ। ସ୍ଥାନୀୟ ପ୍ରଶାସନକେ ବାରମ୍ବାର ଗୁହାରି କରାଯାଉଛେ, ହେଲେ ଦୁର୍ଘଟଣା ବାବଦେ ଜାଣିକରି ବି ଚୁପ୍ ରହୁଛେ ପ୍ରଶାସନ। ସବୁଦିନ ଯିବା ଆସିବା କରୁଥିବା ଗାଡ଼ିମାନଙ୍କରୁ ଲାଖ ଲାଖ ଟଙ୍କା ଟୋଲ୍ ଟ୍ୟାକ୍ସ ଆଦାୟ ହେଉଛେ, ଏହାଦେ ପ୍ରଶ୍ନ ଉଠୁଛେ ୟୁପିରେ କିଏ ନଜର ପକାବା ଆର୍ କେତେଟା ଜୀବନ ଗଲେ ପ୍ରଶାସନର ନିଦ ଭାଙ୍ଗବା, ଇଟାକେ ଚାହିଁକରି ରହିଛନ୍ ଇଲାକାର ଲୋକେ। ସବୁବେଳେ ଖାଇବା କାର୍ ଗାଡ଼ି ମଟର ସବୁ ବହୁତ ଜୋର ଜାଣ ଆସୁଛ, ତେଣୁ ଇନେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ର ବହୁତ ଆବଶ୍ୟକତା ଅଛେ। ମୁଇଁ ଆଜି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହୁଛେ ଯେ ପ୍ରଶାସନକୁ ଜଣାଉଛେ ଦୀର୍ଘ ଦିନ ହେଲା ପ୍ରଶାସନକୁ ଏହି ଷ୍ଟ୍ରିଟ୍ ଲାଇଟ୍ ଉପରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଏବଂ ଏଲ୍ଏନ୍ଟି କର୍ତ୍ତୃପକ୍ଷ ଶୁଣିବାର ନାଁ ନେଉନି। ହେଲେ ଦେଖିବାକୁ ବାକି ରହିଲା କେବେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରୁଛି ପ୍ରଶାସନ। ରେଙ୍ଗାଲିରୁ ହିମାଂଶୁ କୁମାର ଦାସ, ଅର୍ଗସ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍, ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।